ଏଇଟା ଶ୍ରୀ ମନମୋହନ ସାମଲ ମାନେ ଭବାନୀପାଟଣା କଳାହାଣ୍ଡି ଗସ୍ତରେ ଆର୍ତ୍ତତ୍ରାଣ ମହାପାତ୍ର ଇଏ ବିଜେପିର ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସେ ତାଙ୍କୁ ୱେଲକମ୍ରେ ଏଇଟା ଗୋଟେ ଛତିଗୁଡ଼ା ଛକରେ ଗୋଟେ କାନ୍ଥରେ ଲଗାଇଛନ୍ତି। ଦେଖନ୍ତୁ ଏଇଟା ବିଜେପିର ଗୋଟେ ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବର। ଏଠି ମିସ୍ କଲ୍ ମାରିକି ଆପଣ ଡାଏଲ୍ କରିକି ତାର ସଦସ୍ୟ ବିଜେପିର ସଦସ୍ୟ ହୋଇପାରିବେ। ଏଇଟା ନମ୍ବରଟା ଅଛି 898080 ନା 80 ଅଛି 1 2 3 4 ଥର 80808080 8980808080 এই ନମ୍ବରରେ ଡାଏଲ୍ କରିକି ବିଜେପିର ସଦସ୍ୟ ହେବା ପାଇଁ କହିଛନ୍ତି। ଆଉ ମନମୋହନ ସାମଲକୁ ଯେଉଁ ଆମର